ମୁଁ ମାର୍ଗଶିର ଝୁଟି ପକଉଛି। ଏ ସବୁ ଛୁଟି ତୁ ଦେଇଛୁ ମାମା? ହଁ ସତଟା କହ। ସତ କହୁଛି ସବୁ ଯାକ ପାଇଁ ଦେଇଛି। ବଢ଼ିଆ ହେଇଛି। ଏବେ ଅସଲି କାରିଗରଟାକୁ ଦେଖା କିଏ ସେ ଝୁଟି ପକେଇଛି। ନାଇଁ ତାଙ୍କେ ପିଠା ଖାଇବା ପକେଇଛି। ନା ସେମିତି କୁହନ୍ତିନି, ସତ କୁହନ୍ତି ସବୁବେଳେ। ସତ କହ, ତୁ କ'ଣ କରୁଛୁ? କହ ତୁ ସତ କ'ଣ କରୁଛୁ? ଏ ওইটা যা করছে ନବୀନା ନାନୀ ସବୁ କରିଛି ନା? ରହ ତୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଏଇଟା ଟିକେ ଦେଖେଇ ଦିଏ, ତୋ ସତ ଝୁଟି।